ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି? ଆଉ ଗୋଟେ ଛୋଟ ଭିଡ଼ିଓକୁ ମୋର ଆପଣମାନଙ୍କୁ ସ୍ୱାଗତ। ଭଗବାନ ପାଖରେ ପ୍ରାର୍ଥନା କରେ, ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଆପଣମାନଙ୍କ ଆଶୀର୍ବାଦରୁ ଭଲରେ ଅଛି। ପ୍ରଭୁ ଜଗନ୍ନାଥ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ। ଦେଖନ୍ତୁ, ଜେନୁଇନ୍ ସମସ୍ତେ ଗୋଟେ ଆପଣଙ୍କୁ ମୁଁ ଗୋଟେ କଥା କହିଦେଉଛି। ଗୋଟେ ପୁରୁଷ ଲାଇଫ୍ ନା ବହୁତ ଡିଫିକଲ୍ଟ ଆଜ୍ଞା। ପୁରୁଷ ଭଳିଆ ସାକ୍ରିଫାଇସ୍ କେହି କରିପାରିବେନି। ସମସ୍ତେ କୁହନ୍ତି, ସମସ୍ତେ ପୁରୁଷ ନାରୀ ଭିତରେ ଭେଦଭାବ କରନ୍ତି। କିନ୍ତୁ ମୁଁ ତ ଏତିକି କହୁଛି, ଖାଲି ଆମେ ପୁଅ ପିଲା ହେଇଛି ବୋଲି ମୁଁ କହୁନି, କିନ୍ତୁ ଆପଣମାନେ ଗୋଟେ ଦେଖନ୍ତୁ ରିଅଲି ଜିନିଷ, ଗୋଟେ ପୁରୁଷ ତା ଲାଇଫକୁ ଯେତିକି ଡେଡିକେଟ୍ କରିପାରେ, ଡେଡିକେସନ୍ କରିପାରେ, ଯେତିକି ସାକ୍ରିଫାଇସ୍ କରିପାରେ, ଅନ୍ୟ ତୁଳନାରେ କେହି କରିପାରିବେନି। ସେ ଯେତେବେଳେ ଷ୍ଟାର୍ଟିଂ ଜନ୍ମ ନିଏ ନା, ତା ପାଠ ପଢ଼ିବାକୁ ନେଇକି ସେ ଷ୍ଟ୍ରଗଲ୍ କରେ, ତା ଚାକିରିକୁ ନେଇକି ସେ ଷ୍ଟ୍ରଗଲ୍ କରେ। ଯେତେବେଳେ ସେ ଚାକିରି ପାଏ, ସେତେବେଳେ ବି ସେ ତା ଫ୍ୟାମିଲି ପାଇଁ ଷ୍ଟ୍ରଗଲ୍ କରେ। ଯଦି ଚାକିରି ନ ପାଇଲା, ତାପରେ ବି ସେ ତା ଲାଇଫକୁ ନେଇକି, ତା ପରିବାରର ଭରଣ ପୋଷଣ ନେଇକି ସେ ଲାଇଫକୁ ଷ୍ଟ୍ରଗଲ୍ କରେ। ହାଇଦ୍ରାବାଦ, ଚେନ୍ନାଇ, ଗୁଜୁରାଟ, ଏମିତି ବହୁତ ଜାଗା ଯଦି ସେ ଜବ୍ କରେ, ଆଫ୍ଟର ମ୍ୟାରେଜ୍ ହେଲା ପରେ ତାର ବାପାଙ୍କର, ଘରର, ତାଙ୍କ ସ୍ତ୍ରୀର, ଫ୍ୟାମିଲିର ସବୁକିଛି ସେ ମେଣ୍ଟେନ୍ କରେ। ଆଫ୍ଟର that ସେମାନେ ଗୋଟେ ଜୀବନକୁ ଗୋଟେ ଜ୍ୱଳନ୍ତ ଦୀପ। ଆମ ପୁରୁଷ ଲାଇଫ୍ ହେଉଛି ଗୋଟେ ଜୀବନର ଜ୍ୱଳନ୍ତ ଦୀପ। ଜଳି ଜଳି ଲାଷ୍ଟକୁ ଆମେ ପାଉଁଶ ହେଇଯାଉ, କିନ୍ତୁ ଆମ ଜଳିବାଟା ଆମେ ସମସ୍ତଙ୍କୁ ସୁଖ ଦେଇଥାଉ। ଆମେ ବରଂ ନିଜେ ଅନ୍ଧକାରରେ ରହିଥାଉ, କିନ୍ତୁ ଆମେ ସମସ୍ତଙ୍କୁ ସୁଖ ଦେଇଥାଉ, ଖାଇବାଠାରୁ, ପିଇବାଠାରୁ, ପିନ୍ଧିବାଠାରୁ, ସମସ୍ତଙ୍କୁ। କିନ୍ତୁ ଆମ ଭିତରେ ବହୁତ କିଛି ଦୁଃଖ ରହିଯାଇଥାଏ। ଆମେ ସେଇଟାକୁ ସାମ୍ନାରେ କହିନଥାଉ, କାହିଁକି ନା ଆମକୁ ଲାଗେ, ଯଦି ଆମର ସାକ୍ରିଫାଇସ୍ରେ ଯଦି ପାଞ୍ଚଟା ଲୋକ ସୁଖୀ ହେଇପାରୁଛନ୍ତି, ପାଞ୍ଚଟା ଲୋକ ଦାନା ପାଉଛନ୍ତି, ପାଞ୍ଚଟା ଲୋକ ପିନ୍ଧିବାକୁ ପାଉଛନ୍ତି, ତାହେଲେ ସେଇ ଜାଗାରେ ଆମ ଦୁଃଖକୁ କହିଲେ ସେମାନେ ଅଟୋମେଟିକାଲି ଦୁଃଖିତ ହେବେ। ସେଥିପାଇଁ ପୁରୁଷମାନେ କ'ଣ କରନ୍ତି ନା, ତାଙ୍କର ନିଜ ଦୁଃଖକୁ ଛାତି ଭିତରେ ଚାପି ରଖିଥାନ୍ତି ଆଉ ନିଜ ଦୁଃଖକୁ ସେମାନେ କାହା ଆଗରେ ସେୟାର କରିନଥାନ୍ତି। ଆଜି ତାର ଗୋଟେ ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ହ୍ୟୁମାନ ସାଗର। ତାଙ୍କ ମନ ଭିତରେ ଏତେ ଦୁଃଖ ଥିଲା, ଏତେ ଝଡ଼ ଝଞ୍ଜା ଥିଲା ଲାଇଫରେ, ଏତେ ଡିପ୍ରେସନରେ ସେ ଥିଲେ, ତାପରେ ବି ସେ ତାଙ୍କ ସ୍ତ୍ରୀକୁ ଯାହା ମାଗିବା କଥା, ମାନେ ଯାହା ଦେବା କଥା ଦେଇଛନ୍ତି, ତାଙ୍କ ମାଆକୁ ବି ଦେଇଛନ୍ତି, ଯେ ତାଙ୍କର ଆସିଷ୍ଟାଣ୍ଟ ଥିଲା, ପିଏ ଥିଲା, ମ୍ୟାନେଜର ଥିଲା, ତାକୁ ବି ଦେଇଛନ୍ତି। ସମସ୍ତଙ୍କୁ ଦେଲା ପରେ ଆଜି ସେ ଖାଲି ହାତ। ବାସ୍, ଆମକୁ ଏତେ ସୁନ୍ଦର ଗୀତ ଦେଇଦେଲେ, ଏତେ ସୁନ୍ଦର ଭଲ ପାଇବା ଦେଇଦେଲେ, ଓଡ଼ିଶାକୁ ଏତେ ଗୋଟେ ମହଲ ବନେଇଦେଲେ, ସାରା ଭାରତବର୍ଷରେ ତାଙ୍କୁ ଲୋକ ଚିହ୍ନିଦେଲେ, ନାଁ କରିଗଲେ। ତାପରେ ସେ ଆମ ପାଖରୁ ଦୂରେଇ ଗଲେ। କ'ଣଟା ଦେଇକି ଗଲେ? ଗୋଟେ ଭଲ ପାଇବା, ଗୋଟେ ମାନ, ଗୋଟେ ସମ୍ମାନ, ଗୋଟେ ହୃଦୟରେ ଗୋଟେ ସ୍ପନ୍ଦନ, ଗୋଟେ ହୃଦୟ ଭିତରେ, ଗୋଟେ ଛାତି ଭିତରେ ଗୋଟେ ତସବୀର ସେ ଆଙ୍କିକି ଗଲେ। ସମସ୍ତେ ତାଙ୍କ ପଇସାକୁ ଏନ୍ଜୟ କଲେ, ତାଙ୍କ ମୁହୂର୍ତ୍ତକୁ ଏନ୍ଜୟ କଲେ, କିନ୍ତୁ ଲାଷ୍ଟକୁ ସିଏ କ'ଣ କଲେ? ନିଜ ଜୀବନକୁ ଦୀପ ପରି ଜଳି ଜଳି ଲାଷ୍ଟକୁ ସେ ପାଉଁଶ ହେଇଗଲେ।